ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡ଼େଟ୍ ଗର୍ଜୁଚି ସମୁଦ୍ର ଆସୁଛି ବଡ଼ ବାତ୍ୟା ତେବେ ଓଡ଼ିଶା ମୁହାଁ ବଡ଼ ବାତ୍ୟା ସମୁଦ୍ରରେ ପାଗ ଅନୁକୂଳ ମଡେଲ୍ କହିଲା କେଉଁଠି କରିବ ଲ୍ୟାଣ୍ଡଫଲ୍ जाँदा सम्पूर्ण डिटेल्स इन्फर्मेसन त भिडियो लु पाउ आपसाथी म भिडियो फ्रेन्डस आम च्याने नै भिडियो पूर्व सब्सक्राइब गर्दै च्यानलु सब्सक्राइबारेसित पाख्या आसुआइकन बाजे रुनि अक्टोबर बात्या भय बइस बेलाको बङ्गोसँग सृष्टि लघुचाप ପାଣିପାଗ ବିଭାଗ କହିଲା ଅଧିକ ଘନୀଭୂତ ହେବା ପାଇଁ ରହିଛି ପାଗ ଅନୁକୂଳ ସେପଟେ ବାତ୍ୟା ନେଇ ବିଭିନ୍ନ ମଡେଲ୍ର ଭିନ୍ନ ଭିନ୍ନ ଆକଳନ ବିଶେଷଜ୍ଞ କହିଲେ ଦୁଇ ଦିନ ଭିତରେ ଆସିବ ସ୍ପଷ୍ଟ ଚିତ୍ର ତେବେ ବାତ୍ୟା ପାଇଁ ପାଗ ଅନୁକୂଳ ଲଘୁଚାପକୁ ବଳ ଦେବାକୁ ବଙ୍ଗୋପସାଗରରେ ମହଜୁଦ ରହିଛି କାରଣ ଅର୍ଥାତ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି ନଜର ପକାଇବା କାହିଁକି ବାତ୍ୟାକୁ ନେଇ ଚାଲିଛି ଚର୍ଚ୍ଚା ତେବେ ଅକ୍ଟୋବରକୁ ସାଧାରଣତଃ ବାତ୍ୟା ଋତୁ କହୁଥିବା ବେଳେ ସୃଷ୍ଟିବାକୁ ଥିବା ପ୍ରତିଟି ସିଷ୍ଟମ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ପାଣିପାଗ ବିଭାଗ ବି ସ୍ପଷ୍ଟ କହିଛି যে উত্তৰ আমান সাগৰৰে আচন্ত কোডি তাৰিখ সুদ্ধা সৃষ্টি হ'ব ঘণ্ডিবলয় তুমি এতিয়া প্ৰভাৱেৰে কেন্দ্ৰীয় বংগসাগৰ বাইশ তাৰিখেৰে এক লঘুচাপেত্ৰ সৃষ্টি হ'ব ক্ৰমে এটা উত্তৰ পশ্চিম দিগৰে গতি কৰি আীৱ বা ঘনীভূত হোৱা নাই পাণিপাক বিভাগ बर्तमा यहाँ तीव्र हेर्नु केही उपकू मुहाँ हे ता स्पष्ट हुनापग विभाग र यति तीक्ष् नजर रह निर्देशक आन्छलिक पा विभाग र प्राथमिक आकलन अनुसार तेइस चबिसे राज्य वर्षा उपकूल ओडा समेत अभ्यन्तर वर्षा रुपियाँ कसरी वार्निङ ए विभाग सिस्टम नजर र लघुचाप सृष्टि पर चित आह्र स्पष्टपटे बात्याक भारतीय पार्ट बड सूचना उत्तर आण्डमा सगर

ରହିଛି ତେବେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଶୀତର ବ୍ରକଅପ୍ ନାହିଁ ଅସ୍ୱାଭାବିକ ଭାବେ ସ୍ଥଳଭାଗରେ ତାପମାତ୍ରା ବଢ଼ିଛି ଓଡ଼ିଶା ମୁହାଁ ହେବ କି ବାତ୍ୟା ତେବେ କ'ଣ କହୁଛି ବିଭିନ୍ନ ପାଣିପାଗର ମଡ଼େଲ୍ ଅନେକ ବିଦେଶୀ ମଡ଼େଲଙ୍କ ଆକଳନ ଓଡ଼ିଶା ମୁହାଁ ହେବ ବାତ୍ୟା କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ ଏମିତିରେ ଆସନ୍ତୁ ବିଦେଶୀ ମଡ଼େଲ ଗୁଡ଼ିକର ସୂଚନା ଉପରେ ନଜର ପକାଇବା ই চি এম ডব্লু এফ অনুযায়ী বাছাৰ গোপালপুৰ নিকটৰে উপকূল অতিক্ৰম কৰি পাৰে গ্ল'বা ফৰকাম বা জি এফ এছ অনুযায়ী অতি ভীষণ বা ভদ্ৰকৰু ভালেশ্বৰ নিকটৰ উপকূল অতিক্ৰম কৰিবি মডেল কৌশি ভীষণ বা গোপালপুৰ অতিক্ৰম কৰিব ইমই মডেল অনুযায়ী ভীষণ বা ধামৰাৰে উপকূল অতিক্ৰম কৰিব ପ୍ରାୟ ଅନେକ ମଡେଲ ଏବେ ଓଡ଼ିଶା ମୁହଁ ବାତ୍ୟା ହେଉଥିବା ଆକଳନ କରୁଥିବା ବେଳେ ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି ଏବେ ବି ନଜର ରହିଛି ଯେ ପାଣିପାଗ ବିଭାଗ କଣ ଆକଳନ କରୁଛେ କେଉଁଠି ଉପକୂଳ ଅତିକ୍ରମ କରିବ ବାତ୍ୟା ଓ କେତେ ରହିବ ପବନ ବର୍ଷା